Lola gaड़ी Lola 정말 사무도 ଦେଖିला ପରେ ମଜା ଆସିଗଲା ଅଭିପ୍ସା ମଜା ଆସିଗଲା ନାଦି ଅଛି ତମର ଏ ଘରେ ନିଆ ଠାରୁ ଆହୁରି ଭୟଙ୍କର ଗରମ ତମର ଏ ଦେହ ଆଉ ତମ ଗବାନଟା ଗୋଟାଏ ଡିନାମାଇଟ କସମ ସେ ତମ ପାଇଁ ଦିବାନା ହେଇଗଲା ଦିବାନା ତମେ ବି କିଛି କମ୍ ନବ ମାରିଗଲି ତମକୁ ମଫସଲ ରହିଲେ ତମ ଷ୍ଟାଇଲଟା କିନ୍ତୁ ପୁରା ଅଲଗା ଆଉ ତମ ରାସ୍ତା ଉପରେ ଚାଲିଗଲେ ଏ ବିହାରପୁର ଝିଅମାନେ ଝିଟି ପଡ଼ିବେ କସମ ସେ ଆଉ କବି ପଚାର କହିଲେ କଣ କହିଲେ ଝିଲିମିଲିଆ ରେଶମ ବାଳ ଫୁଟୁର ଆଖି ଉଜ୍ଜଳର ଗାର ଆଉ ପାନପତୁରିଆ ଗୋଲାପୀ ମୁହଁରେ ଯୋଉ ବ୍ୟୁଟି ସ୍ପଟଟା କେମିତି ଶୁତେଇ ଝୁମୁରି ଝୁମୁରି ଚାଲି ଧଙ୍କ ବେରକର ପେଲି କୁକୁମ ବଳେ ନାଲି ଅଠ ଉଠୁକି ଉଠି ମତେ କିଛି କହିବ ବୋଲି ତମ ଯୋଉ ସାହନା ଦିଅ 30 ନଜରଟା ମୋ ନଜରରେ ଥରେ ମିଶିଗଲେ ନା ଗୋଟାଏ ତ ବାପରେ ବାପ ଗରମ ସତେ ଯେମିତି ଅତି ଯିବେ କି ତମର ତ ପୁରା ଇଂଲିଶ ଷ୍ଟାଇଲ କସମ ସେ ମୁଁ ଏତେ କରିବାକୁ ଚାହେଁ ଫୁଲ ମସ୍ତି ଯାହା ମନକୁ ଯେ ବର୍ଷର ମୁଁ ଏନ୍ଜୟ ନ କରିବି ତାହେଲେ ମତେ ଲାଭ চমক চমক ফ্যান্টাস্টিক আইডিওলজি তোমার অভিপ্সা ফ্যান্টাস্টিক আইডিওলজি এ বড়ি মাংস রাজিকাল তোমার উপরে ফিদা হয়ে গেলাম শুনো সপ্তাহে তুমি নিশ্চয় আমার ঘরে পৌঁছবা নহলে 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 তো শুট করে দেবি I mean, স্বাভাবিক না না অভিপ্সা না ରହିବାଟା ମୋ ପାଖରେ ଅସମ୍ଭବ ହୋଇଯିବ ସେ You naughty boy. ଘରୁ ପଦାକୁ ଗୋଡ଼ କାଢିଛୁ ଗଲେ ପ୍ରଫେସର ନିଶ୍ଚୟ ହେଲେ ବାବୁ ମୁଁ କୁଆଡ଼େ ଯିବି ତୁ ପୂର୍ବକୁ ଯିବୁ କି ପଶ୍ଚିମକୁ ଯିବୁ ଉତ୍ତରକୁ ଯିବୁ କି ଦକ୍ଷିଣ ଯିବୁ ଯୁଆଡେ ଯାଉଛୁ ଯା କିନ୍ତୁ ଏ ଘରୁ ଯା ବାବା ରେଡି ହେଇକି ଆସିଛି କଣ ହେଇଛି ଶ୍ୱଶୁର ଘରୁ ତୋଳା ଖାଇକି ଆଇଛି ଏମିତି କାମ ଖାଇକି ତୋଳା ଖାଇକି ଆଇଛି ମୁଁ ଜାଣିଥିଲି ଠିକ ସେଇଆ ହବ ବଡ଼ରେ ମାଇଲେ ରାଣୀ ହେଇ ରହିବାକୁ କଣ ହେଲା ତୋ ଅବସ୍ଥା କଣ ହେଲା ନିଜେ ଜାଣିପାରିଲୁ ତ ବାବୁ ହାତ ଚଳୁଛି ବାବୁ ମୋର ଗୋଡ଼ ତଳେ ପଡୁଛି ମତେ ରହିବାକୁ ଦିଅ ବାବୁ ମୋ କଥା ଟିକେ ଶୁଣ ତମେ କିଏ ବାଉଁଶର କୋଉ ବାଉଁଶ କବି ବାଉଁଶ ଆଣ୍ଟି ଛତିଆ ଟଙ୍କା ଛତିଆ ବଜାର ମୋର 3ଟା ଗୋଦାମ ହୋଲସେଲ ବେପାର ମୋର କଣ ମଦ ଗୋଦାମ କଦଳୀ ଗୋଦାମ এই ଯେମିତି ଚମ୍ପା ବୋତଳ କାଠିଆ ପାଟୁରା ମସ୍ତ କଞ୍ଚା ଆନ୍ଧ୍ରା ଗ୍ରୀନ କଦଳୀ ଅଲ୍ ଭେରାଇଟି ଆଉ ଗୋଟେ କଥା ମୁଁ ଏଇ ବିଧାନପୁର ଗାଁରେ ଗୋଟାଏ ନାଲି ଆମ୍ବ ଗୋଦାମ ଦୋକାନ ଦେବି ଆଉ ତମକୁ ସେଇଠି ମାନ ତ କରିଦେବି ଆଉ ତମେ ତ ଖାଲି ରମ ଉପରେ ରମ ନା ବାବା ସେ ବହୁତ ପଇସା ନେଲା ତାହେଲେ ଦି ଦିନ ମିଳିଲେନି 4 ଟଙ୍କା ବହୁତ ଲକ୍ଷପତି କଦଳୀ ଗୋଦାମ କରିକି ଲକ୍ଷପତି ଯାଇଛି ମାମୁଁ ବାପା ମାମୁଁ ମୁଁ ଘର ଭିତରକୁ ଯିବି ଲକ୍ଷପତି ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି ମୁଁ ଘର ଭିତରକୁ ଯିବି କିଏ ଇଏ ମୋ ବୟଫ୍ରେଣ୍ଡ ବୟଫ୍ରେଣ୍ଡ
ମାମୁଁ ଘର ଭିତରକୁ ଯାଉଛି। ବାବା ମୁଁ ତାଙ୍କୁ କହିଦେଇଛି ସପ୍ତାହରେ ଥରେ ସେ ଆମ ଘରକୁ ନିଶ୍ଚୟ ଆସିବେ। ସାତ ଦିନ ଥରେ କହିଲି ଭୁଲ କରିଦେଇଛ। ଲକ୍ଷପତି ଲୋକ ସପ୍ତାହରେ 3 ଦିନ ଆସିବା କଥା ନା ଥରେ କହିଦେଇଛ। କି ବାଉଁଶ? ଗଭୀର ବାଉଁଶ। ଆସିଲା ମୋ ପାଇଁ ପୁରା ନଘା ମାଲାଇ। ମଦନ ବନ୍ଧା ମୋ ବାପାଙ୍କ ଜୀବନ। ସାତ ଚୁଲେ ବନ୍ଧା ମୋ ଝିଅ ଜୀବନ। ମାମୁଁ ଘର ଭିତରକୁ ଯାଉଛି। ତୁ ଭଲ ଯାଇପାରିବୁ। ଭାଇ ଯାଇଛି ତୁ ଘରୁ ଯା। ମୋ ଭାଇ କୁଆଡେ ଯାଇଛି? ତୁ ଏଠୁ ଗଲା ପରେ ତୋ ଭାଇ ନେଇ ଘର ଛାଡ଼ି ଚାଲି ଯାଇଛି। ମୁଁ କି ନାଇଁ ଘର ଛାଡ଼ି କୁଆଡେ ଯିବିନି ବାବୁ। ମୁଁ ଏଇଠି ରହିବି। ଏ ଅଫିସର ବାବୁକୁ ବୁଝା ମୁଁ ଏଇଠି ରହିବି। 5,000 ଅଛି। ମୁଁ ଯେତେବେଳେ ଚାହିଁବି ଆମେ କଟକ ପଳେଇ ଆସିବୁ। 2-4 ଦିନ ମୋ ପାଖରେ ରହିବ। ଆଉ ମତେ ଟିକେ ଖୁସ କରିଦେଲେ ଏମିତି 5 ଦେବି କସମ ସେ। ମଣିଷ ଚିହ୍ନି କଥାବାର୍ତ୍ତା କରିବାକୁ ଚେଷ୍ଟା କର। ହଁ ଆଉ କାହିଁ ରହିଲ? ଗାନ୍ଧିଜୀ କହିଥିଲେ 2ଟା ଟଙ୍କା ଖାଇବେ। 2ଟା ମାରିଦିଅ ମାର। ଆଉ କାହିଁ ରହିଲ? ଏଥର ଲୋକ ମତେ ମନେ ପକେଇବେ କାରଣ ମୁଁ 3ଟା ଚାପୁଡା ଖାଇଛି। ଖାଇବ ମୋ ଆଗରେ ତୁମ ବୟଫ୍ରେଣ୍ଡ ହାତୁଡ଼ି ନ ମାରିବ। ତୋ ବୟଫ୍ରେଣ୍ଡ ଗାଡ଼ି ନଥିବ ଯେ ମୁଁ ତ ବଡ଼ ଭଉଣୀ। ତୁ ବଡ ଭଉଣୀ ହେଇ ତ ନାଚିଦେଲୁ। ମା ହେଇଥିଲେ କଣ କରିବୁ? ମା କାହିଁ ହେଇଥିଲା? ଅଭିପ୍ସା ମୁଁ ଏଥର ଆସୁଛି। ମନେ ରଖିଲା ତତେ ନିଶ୍ଚୟ ତାର ପ୍ରତିଶୋଧ ହବ।